ଆଉ ଏରେ ଦେଖନ୍ତୁ ସବୁ ଡେକୋରେସନ୍ ଆଇଟମ୍ ଏଠି ଅଛି। ଏମିତି ସବୁ ଫୁଲ ଫୁଲ ଅଛି ଏନେ ସଜେଇବୁ। ଆଉ ଏଠି ଦେଖନ୍ତୁ ଆମ ଝିଅ, ଆମ ଫାଜଲ, ଆଉ ଏଠି ମୋ ପୁଅ ସ୍ମାଇଲ୍। ଆଉ ଏଠି ଦେଖନ୍ତୁ ଆମ ଝିଅ କେମିତି ଘଣ୍ଟି ବଜାଉଛି ହେଲା କି। ତୁଟା କ'ଣ ଧରିଛୁ ସଜେଇବା ପାଇଁ କି? ଏଠି ସଜେଇ ଦେ ଏଠି ଏଠି ସଜେଇ ଦିଅ ଏଠି ରଖିଦିଅ ଏଠି। ହେଲା ହେଲା ଲାଲି ଖାଲି ଆଉ ଗୋଟେ ଲାଲି ଫୁଙ୍କ କ'ଣ କରିବି? ଥ୍ୟାଙ୍କ ୟୁ। ରାଗରୁ ଆସିଥିଲା ହେଲା। ଗଣ୍ଠି ପଡନି ତ जा रहा तुम घर को मम्मी। कौन टा देखिए को कलर वाओ। प्लीज सब्सक्राइब माय चैनल।